ଆଣ୍ଟି ଝିଅ ଆଜି ବିଦା ହଉଛି, କଣ କହିବ? ଖୁସି କହିବି? ଖୁସି ତ ନିଶ୍ଚୟ ଅଛି, କାହିଁକିନା ମୋ ଝିଅ ଖୁସିରେ ମୁଁ ଖୁସି, ଆଉ ଝିଅ ତ ଖୁସିରେ ନାଚୁଛି, ତେଣୁ ଯିବା ବେଳ କଥାଟା ଅଲଗା କଥା, ଯିବ କୁଆଡ଼େ ଝିଅ, ଆମେ ତ ଝିଅମାନେ ସବୁ, ଆଉ ଆମେମାନେ ବି ସେମିତି ଦିନେ ଆସିଛୁ, ତେଣୁ ଏଇ ମନବୃତ୍ତି ନେଇ ବର୍ତ୍ତମାନ କାମ ଭଳରେ କିଛି ଜଣାପଡ଼ୁନି, କାହିଁକିନା ଶେଷ ଝିଅ ମୋର। ତାପରେ ଆଉ କ'ଣ ହବ ମୁଁ କହିପାରିବିନି ମା, କ'ଣ ଆମର ସବୁଠୁ ସାନ ଝିଅ, ସବୁଠୁ ନା ଯୋଡ଼ି ଝିଅ, ଝିଅ ଗୋଟେ ଦେହର ଅଂଶ ବୋଲି ହେଇଥାଏ, ତାକୁ ଏମିତି ମୁଁ ବି ଝିଅ ପିଲା ମୁଁ ହେଇଥିଲେ କହେ ଭଗବାନ ଏଭଳିଆ ଗୋଟେ ଏତେ ବର୍ଷ କାଳ ଯୋଉ ପଡ଼ି ହୋଇଛି ବର୍ଷ କାଳ, ତାକୁ ଖୁଆଇ ପାଇଁ ପ୍ରାୟ ହାତରେ ଖାଏନି ସିଏ, ମତେ କହିବ ମା କାଲି ବି ମୋତେ ଟିକେ ମୁଁ ଯେଉଁଟା ଖୁଆଇଦେବୁ, ତା ବାପା ପାଟି କରୁଥିବେ ଏ ଅଭ୍ୟାସ କରନି, ମୁଁ କିନ୍ତୁ କିଛି କହେନି, ମୁଁ ଚୁପଚାପ କରି ଖୁଆଇଲେ ଆଜି ବି ଶେଷ ଦିନ ପାଇଁ ଖୁଆଇଦେବି, ମୁଁ କହିଲି ଏକ୍ସକ୍ୟୁଜ୍ ମି, ଆଉ ତଥାପି ବି ସେଗୁଡ଼ାକ କିଛି ମାଇଣ୍ଡ କରେନି, ଆଉ ଏମିତି ଚଳି ଆସୁଥିଲା, ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାର ଯେଉଁ ଖୁସି ବାସିର ଦିନ ସେମିତି ଭଲରେ ଯାଉ, ଆମେ ବି ଝିଅ ଏମିତି ଆସିଛୁ କିନ୍ତୁ ଭଲରେ ଥାଉଛୁ, ଜୁଇଁ ଖୁସିରେ ରଖିବ, ଜୁଇଁକି ବହୁତ ଭଲ ଲାଗିଛି, ଦେଖିଲା ବେଳକୁ ବି ବହୁତ ଭଲ ଲାଗିଛି ଜୁଇଁକି, ଆଉ ହସଗୁରା ପିଲାଟେ ୟାଠୁ ବେଶୀ ହସଗୁରା ଜୁଇଁ, ସେ ବଡ଼ ଜୁଇଁ ଟିକେ ଚୁପଚାପ, କିନ୍ତୁ ସମୁ ମୋ ସାଙ୍ଗେ ଗପେ, ଯେତିକି ଯେଉଁ ଟିକେକ ସମୟ ଆସିଥିଲା ଆମ ଘରକୁ ଗପେ, ଆଉ ଭଲ ଭଲ ପିଲା, ଜମା ବ୍ୟସ୍ତ ହୁଅନ୍ତୁନି, ଆଉ ମୋର ବହୁତ ଆଶା ବିଶ୍ୱାସ, ଆଉ ତାଙ୍କର ଏ ଯେଉଁ ତା ବାପାଙ୍କର ଯେଉଁ ଦେହର ପରିସ୍ଥିତି, ସେମିତି ଭଗବାନ ପାଖରେ ସେ ଭଲ କାମ ନ କରିଥିଲେ ଆଜି ସେ ଭଲ ଜୁଆଇଁ, ଆଉ ସମସ୍ତେ ବି କହୁଛନ୍ତି, ଆଉ ସେ ଭଲ ପାଇନଥାନ୍ତେ, ତେଣୁ ସେତିକି ମୁଁ ସେ ଉପରବାଲାଙ୍କ ପାଖେ ମୋର ଗଭୀର ବିଶ୍ୱାସ ଆଶା, ନିଶ୍ଚୟ ତା ଦିନଟା ଭଲ ହେବ, ମୁଁ ସବୁବେଳେ ଟିକେ ସର୍ଟ ଲାଗି ସର୍ଟ ଟେମ୍ପର କହିଲେ ମୁଁ କହେ ଜମା କହନା ମା, ମା ତୁ କହନା ବଡ଼କୁ ବି କହେ ମୋ ବଡ଼ ଜୁଆଇଁକି କିଛି କହିବୁନି ତୁ ରାଣା ପକାଏ, ସେମିତି ସେ ଭଲରେ ରହିବ, ବହୁତ ମୋର ଆଶା ବି ଆମକୁ ପଛେ ମିସ୍ବିହେଭ୍ କରିକି ଦିନେ କହିଦେବ, କିନ୍ତୁ ସିଏ ଅନ୍ୟମାନଙ୍କ ପାଖେ ଏତେ ଭଲ ଆଉ କହନା ମୋତେ, ଯିଏ ତାକୁ ଦେଖିଦେବ ଥରେ ଭଲ ପାଇଯିବ, କହ ସେତିକ ଅଛି ଆଉ ମୋର ଆଶା ବିଶ୍ୱାସ ଭଲରେ ରହିଛି।